ଯେ ଭିତରେ ଫର୍ମେଣ୍ଟେସନ୍ ହେଉଛି, ଆହୁରି ଦେଖ ବୋଲି ଫର୍ମେଣ୍ଟେସନ୍ କ'ଣ, ଏଠି କାର୍ବନ୍ ଡାଇଅକ୍ସାଇଡ଼ ତା କିଏ କ'ଣ କଲା କି ତା ମନୁଷ୍ୟ ବନ୍ଦ ହେଲା ପରେ ହେଲା ନା? ହଁ ସାର୍, କଣ୍ଟିନ୍ୟୁ ଚାଲିଥିବ ଏଇଟା ତ ଟିକେ ବି ଧରା ପଡ଼ିବ, ଏଇଟା ଜଣା ପଡ଼ିବନି କାରଣ ଏଇଟା ପ୍ଲେନ୍ ବଟଲ୍ ନାହିଁ ନା, ସେଇଟା ସେଇଟାରେ କ'ଣ ଅଲଗା କି ଗୋଟେ କାରଣ ଆଉ ଦେଖାଯାଉ ଏଇଟା ଦୁଶୁଛି हेलो गाइस, मैं हूँ शिवा। आप ये जो भी देख रहे थे ये वाइन है, बस इतने कप है, क्लिक मार रहे।